ବାସୁଦେବ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ଗୋପ ବ୍ଲକର ଆଳୁଦଣ୍ଡା ପାଟଣା ଠାରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଦୁଇଶହ ପଚାଶରୁ ଉର୍ଦ୍ଧ୍ୱ ବୁଦ୍ଧାବୁଦ୍ଧ ଓ ସାଧୁସନ୍ତମାନଙ୍କୁ ବସ୍ତ୍ର ପ୍ରଦାନ କ୍ରୀଡ଼ା ମନ୍ତ୍ରୀ ତୃଷାରକାନ୍ତ ବେହେରାଙ୍କ ଦ୍ୱାରା କରାଯାଇଥିଲା ସମାଜସେବୀ ଭାଗୀରଥୀ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସନ୍ନ୍ୟାସୀ ଯୋଗ ଦେଇଥିଲେ ପ୍ରାଚୀ ନଦୀରୁ କଳସ ଶୋଭାଯାତ୍ରା କରାଯାଇଥିଲା ପୁରୀ ଭାଗବତ ଆଶ୍ରମର ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ କଥା ମୃତ ପ୍ରବଚନ ଓ ଭଜନ ସନ୍ଧ୍ୟା ପ୍ରମୁଖ କାର୍ଯ୍ୟକ୍ରମମାନ କରାଯାଇଥିଲା ମୁଖ୍ୟ କତ୍ତା ଭାବେ ନବଘନ ବେହେରା ଓ କତି ଭାବେ ମଞ୍ଜୁଲତା ବେହେରା ଯଜ୍ଞରେ ବସିଥିଲେ ଭାଗବତ ପରିଚାଳନା କମିଟି ପକ୍ଷରୁ ଏହାକୁ ପରିଚାଳନା କରିଥିଲେ ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ ଉତ୍କଳ ଖବର